ଉଠିଲା ଦଳର ପୁରୁଣା ରୋଗ, ପୁଣି ଉଠିଲା ପିସିସି ପରିବର୍ତ୍ତନ ଦାବି, ଏକାଠି ହେଲେ ନିରଞ୍ଜନ ବିରୋଧୀ ଗୋଷ୍ଠୀ। ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ନିରଞ୍ଜନଙ୍କୁ ଦାୟୀ କରିଛନ୍ତି ଦଳୀୟ ନେତା। ତେବେ ଦଳର ନେତୃତ୍ୱ ପରିବର୍ତ୍ତନ ପାଇଁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଆଜି ବୈଠକ ବସିଥିଲା। କିଛି ଦିନ ତଳେ ପିସିସି ପରିବର୍ତ୍ତନ ପାଇଁ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ସାଂସଦ ରାଧାକୃଷ୍ଣ ଦିଗଲ ଓ କୁମାର ଚିରଞ୍ଜୀବ ପ୍ରମୁଖ ଦିଲ୍ଲୀ ଯାଇଥିଲେ, ଆଉ ଦିଲ୍ଲୀରୁ ଫେରିବା ପରେ ଆଜି ବୈଠକ କରିଛନ୍ତି। ବିଭିନ୍ନ ଜିଲ୍ଲାର କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ଚାଲିଛି ବୈଠକ। ତେବେ ବୈଠକରେ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବରିଷ୍ଠ ନେତା, ମହିଳା ଛାତ୍ର, ଯୁବ ନେତାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ନେତା ସାମିଲ ହୋଇଥିଲେ। ଆମେ ତ କଂଗ୍ରେସ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ ଏଠି ବସିଛୁ। ନେତୃତ୍ୱ ପରିବର୍ତ୍ତନ କଥା ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ। ଆମେ ଦିଲ୍ଲୀ ଯାଇଥିଲୁ କଂଗ୍ରେସ ଦଳର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଆମେ ଆମ ଡିମାଣ୍ଡ କହିଛୁ, ପଜିଟିଭ ରିଆକ୍ସନ୍ସ ଅଛି। ଆମେ ୱାର୍ଡ ମେମ୍ବର ପରିବର୍ତ୍ତନ କଥା ତ କହିନୁ, ଆମୂଳଚୂଳ ପରିବର୍ତ୍ତନ, ସେଥିରୁ ଆପଣମାନେ ଯାହା ବୁଝିବେ। ଆମେ କଂଗ୍ରେସର କାର୍ଯ୍ୟକ୍ରମ କିଛି ହେଉନାହିଁ, ଯିଏ ସଭାପତି ଅଛନ୍ତି, ମୁଁ ନାଁ କହିବାକୁ ବି ଚାହୁଁନାହାନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଓଡ଼ିଶାରେ ଆଜି ଯେଉଁ ପୋଜିସନରେ କଂଗ୍ରେସ ରହିଛି, ତାକୁ ଆମେ ଉଦ୍ଧାର କରିବା ପାଇଁ, ତାକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ କଂଗ୍ରେସ ବଞ୍ଚାଅ ଅଭିଯାନ ଆରମ୍ଭ କରିଛୁ। ଆମେ ପିସିସିରେ ଯେଉଁ ଆଜି ଅମୂଳସ୍ତର ଚେଞ୍ଜ କରିବାକୁ ଚାହୁଁଛୁ। ନିରଞ୍ଜନ ପଟ୍ଟନାୟକ ଯୋଗୁଁ ବିପର୍ଯ୍ୟସ୍ତ ହୋଇଛି କଂଗ୍ରେସ, ଏବଂ 16 ସିଟ୍ରୁ 9କୁ ଆସିଲା, ଏବଂ 85 ସିଟ୍ ବର୍ତ୍ତମାନ ଓଡ଼ିଶାର ବିଧାନସଭାରେ ଆମର ଅମାନତ ହରାଇଲା। ଯେଉଁ ଉଦ୍ଦେଶ୍ୟ ରଖିକିରି ହାଇକମାଣ୍ଡ କରିଥିଲେ ସେ ଉଦ୍ଦେଶ୍ୟ ପୂରଣ ହେଲାନି, ଦଳକୁ ଶାଗ ମାଛ ଦରରେ ବିକ୍ରି କରାଗଲା। ବର୍ତ୍ତମାନ ପାଇଁ କଂଗ୍ରେସ ଦଳର ସ୍ଥିତିକୁ କିଭଳି ସୁଧାର କରିହେବ, ସେ ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତ କଂଗ୍ରେସର ସିନିୟର ଲିଡ଼ର ଏବଂ ବ୍ଲକ ସ୍ତରୀୟ ନେତାମାନଙ୍କୁ ଡାକିଛୁ। କଂଗ୍ରେସ ଦଳର ଯେଉଁ କ୍ଷତି ହୋଇଛି ବିଗତ ଦିନରେ, ଯେଉଁ ମାନେ କ୍ଷତି ହୋଇଛି, ତାକୁ କିଭଳି ପୁଣି ସୁଧାରି ହେବ, ତା ବାବଦରେ ଆମର ଏଠି ଆଜିକାର ବୈଠକ। ଅନ୍ୟପଟେ ସଭାପତି ପରିବର୍ତ୍ତନକୁ ନେଇ ବସିଥିବା ବୈଠକ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ବିରୋଧରେ କୌଣସି ମେଳି ହୋଇନଥିବା ନେଇ ଖବର ନାହିଁ ବୋଲି କହିଛନ୍ତି ନିରଞ୍ଜନ। ତେବେ ପିସିସିରେ ଯେକୌଣସି ପରିବର୍ତ୍ତନ ନେଇ ସମସ୍ତ ନିଷ୍ପତ୍ତି ହାଇକମାଣ୍ଡ ନେବେ ବୋଲି ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମରି ଭଳିଆ ଯଦି 4.5 ଲକ୍ଷ ଲୋକ, 4 କୋଟି ଲୋକ କହିବେ ବି ଚେଞ୍ଜ କଥା ଆମେ କରିପାରିବୁ। ଗରିବ ରାହୁଲ ଗାନ୍ଧୀ, ଗରିବ ସୋନିଆ ଗାନ୍ଧୀ। କିଛି ଦିନ ପରେ ପିପିଲି ଉପନିର୍ବାଚନ ସହ ପୌର ପଞ୍ଚାୟତ ନିର୍ବାଚନ ହୋଇପାରେ, ସେଥିପାଇଁ କଂଗ୍ରେସ ସମେତ ରାଜ୍ୟର ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି ରଣନୀତି। ହେଲେ ଏହାରି ଭିତରେ କଂଗ୍ରେସର ଅନ୍ତଃକନ୍ଦଳ ସହ ନେତୃତ୍ୱ ପରିବର୍ତ୍ତନ ଦାବି ଦଳ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।